ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ସୋମବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଜିଠୁ ଲଘୁଚାପ ବଢ଼ିବ ବର୍ଷା ସାତରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରାଷ୍ଟ୍ରପତି ନିର୍ବାଚନ ଆଉ କମ୍ ଦିନ ରହିଲା ଆଠରେ ଦ୍ରୌପଦୀ ମୁର୍ମୁଙ୍କ ଓଡ଼ିଶାଗ୍ରସ୍ତ ଆସନ୍ତା ଛଅ ତାରିଖରେ ପ୍ରକାଶ ପାଇବ ମାଟ୍ରିକ୍ ରେଜଲ୍ଟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ଆଜିଠୁ ଉଜେଇ ପରୀକ୍ଷା ଦୈନିକ ତିନୋଟି ସିଫ୍ଟରେ ପରୀକ୍ଷା କୋଭିଡ଼୍ କଟକଣା କଡ଼ାକଡ଼ି ପ୍ରତି ଶିଶୁ ପିଛା ରାଜ୍ୟ ସରକାର ଖର୍ଚ୍ଚ କରିବ ଅଠର ହଜାର ଟଙ୍କା ବଜେଟ୍ରେ ନିଆଗଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅସରାୟ ବର୍ଷାରେ ଉବୁଟୁବୁ ଭୁବନେଶ୍ୱର ରାସ୍ତା କଡ଼ରେ ଲହଡ଼ି ଭାଙ୍ଗିଲା ପାଣି ଜନଜୀବନ ବାଧାପ୍ରାପ୍ତ ବହୁଚର୍ଚ୍ଚିତ ଷ୍ଟାର୍ ଦମ୍ପତି ମାମଲା ଆଇନଜୀବୀଙ୍କ ଜରିଆରେ ବର୍ଷାଙ୍କୁ ଗୀତା ଉପହାର ଦେଲେ ଅନୁଭବ କନ୍ଧମାଳରେ ବହୁଚର୍ଚ୍ଚିତ ଯୁଡ଼ାମୁଣ୍ଡା ଶିଶୁ ଜଗାର ଖପୁରୀ ପ୍ରତିରୂପଣ ଆଉ ତିନି ବର୍ଷ ପରେ ହେବ ଏନେଇ ଏମ୍ସ ଦିଲ୍ଲୀ ଡାକ୍ତର ସ୍ପଷ୍ଟ କରିଛନ୍ତି ତିନି ବର୍ଷରେ ରାଜ୍ୟରେ ପନ୍ଦର ହଜାରରୁ ଅଧିକ ଦୁଷ୍କର୍ମ ମାମଲା ପାଞ୍ଚ ହଜାରରୁ ଅଧିକ ନାବାଳିକା ରିପୋର୍ଟ ବିଜେପି କଲେଜ ଛାତ୍ରୀ ରୁଚିକା ଆତ୍ମହତ୍ୟା ଘଟଣା ସୁଇସାଇଡ୍ ନୋଟ୍ରେ ଲେଖିଥିବା ତିନି ସିନିୟରଙ୍କ ସୂଚନା ପାଇଲା ପୋଲିସ ଜ୍ଞାନକୌଶଳର ଚମତ୍କାରିତା ଚାରି ଫୁଟ ଉପରକୁ ଉଠିଲା ପନ୍ଦର ବର୍ଷ ପୁରୁଣା ଘର ରାୟଗଡ଼ା ଇଲିସି ହେଲା ସାତ ସପନ ଆକାଶଛୁଆଁ ଦର ପାଇଁ ଖାଉଟିଙ୍କ ପାଟିରେ ବାଜୁନି ସ୍ୱାଦ ଚବିଶ ଘଣ୍ଟାରେ ଦେଶରେ ଷୋହଳ ହଜାର ଶହେ ପଇଁତିରିଶ ଜଣ କୋଭିଡ୍ ନାଇଷ୍ଟିନ୍ ଆକ୍ରାନ୍ତ ଚବିଶ ଜଣ ମୃତ ଅଗ୍ନିପଥ ଯୋଜନା ବିରୁଦ୍ଧରେ ଦାଖଲ ଆବେଦନରେ ଶୁଣାଣି କରିବେ ସୁପ୍ରିମକୋର୍ଟ ବିଜ୍ଞପ୍ତି ରଦ୍ଦ କରିବାକୁ ଦାବି ଆସ୍ଥା ଭୋଟ୍ରେ ବିଜୟୀ ହେଲେ ସିନ୍ଧେ ସରକାର ସପକ୍ଷରେ ପଡ଼ିଲା ଶହେ ଚଉଷଠି ଭୋଟ୍ ମହାରାଷ୍ଟ୍ର ଅହମ୍ମଦାବାଦର ନାଁ ଆଦାନିବାଦ ରଖିବାକୁ ପରାମର୍ଶ ଦେଲେ କେଟିଆର୍ ଏଠି ସମସ୍ତେ ରୟାଲ୍ ବେଙ୍ଗଲ ଟାଇଗର ଅମିତ ଶାହା ବଙ୍ଗୋପସାଗରରେ ପାର ହୋଇ ଦେଖାନ୍ତୁ କହିଲେ ମମତା ବାନାର୍ଜୀ ଫେମିନା ମିସ୍ ଇଣ୍ଡିଆ ଦୁଇହଜାର ବାଇଶରେ ମୁକୁଟ ପିନ୍ଧିଲେ କର୍ଣ୍ଣାଟକ ସୁନ୍ଦରୀ ସିନି ଖୁବ୍ ଶୀଘ୍ର ବୈଦ୍ୟୁତିକ ଯାନ ଲଞ୍ଚ କରିବ ଆମ୍ବାସଡ଼ର୍ ନିର୍ମାଣକାରୀ କମ୍ପାନୀ ଧୀରେ ଧୀରେ ଅର୍ଥନୈତିକ ସ୍ତରରେ ଦୁର୍ବଳ ହେଉଛି ପାକିସ୍ତାନ ଅର୍ଥନୈତିକ ସଙ୍କଟ ମଧ୍ୟରେ ପାକ୍ ଛନ୍ଦି ହୋଇଯାଇଛି ରୁଷ କିଛିଦିନ ପୂର୍ବରୁ ୟୁରୋପୀୟ ଦେଶ ପାଇଁ ଗ୍ୟାସ୍ ଯୋଗାଣ କମାଇ ଦେଇଥିଲା গ্যাস নমি ফ্ৰান্সেৰে হাহকাৰ পৰিস্থিতি মতে ভুলৰে দায়িত্ব মিলিছিল ৰাহুল টিমকু নূ শিখৰৰে পহঁচাই কয়ে ৰবিশাস্ত্ৰী